ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଗସ୍ତରେ ଆସିକି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ଚାଲିଛି ସବୁଗୁଡ଼ା ଆମେ ଦେଖିଲୁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ୍ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ଼ କପ୍ ଅର୍ଗାନାଇଜ୍ କରାଯିବ ତା'ର କାମ ଜୋରସୋରରେ ଚାଲିଛି। ତାକୁ July 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ୍ଲାଇନ୍ ଫିକ୍ସ କରାହୋଇଛି। ତା ଛଡ଼ା ଆମେ ଗୋଟେ ଅଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ୍ କର୍ପୋରେସନ୍ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି, ଯେଉଁଠିକି ଲୋ ଇନକମ୍ ଗ୍ରୁପ୍ର ଲୋକମାନେ ସେଠି ବହୁତ ଭଲ ଆକୋମୋଡେସନ୍ ପାଇପାରିବେ। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ୍ କାମ ମଧ୍ୟ ଜୋରସୋରରେ ଚାଲିଛି, ତାକୁ ମଧ୍ୟ ଚେଷ୍ଟା କରାହେଉଛି ଆମେ June 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ। ବିଜୁ ପଟ୍ଟନାୟକ ଇନ୍ଡୋର୍ ଷ୍ଟାଡିୟମ୍ ଅଲମୋଷ୍ଟ କମ୍ପ୍ଲିଟ୍ ହୋଇଆସିଲାଣି, ସେଇଟା ଖୁବ୍ ଶୀଘ୍ର ଅପରେସନାଲ୍ କରାଯିବ। ତାପରେ ଆମେ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଦେଖିଲୁ, ସେଠି ଆଥଲେଟିକ୍ ଟ୍ରାକ୍ ମଧ୍ୟ ରହିବ 400 meters। ତା ଛଡ଼ା ଗୋଟେ ମଲ୍ଟି ଲେଭଲ୍ କାର୍ ପାର୍କିଂ ଏବଂ ଏଣ୍ଟାୟାର ଫୁଟବଲ୍ ଷ୍ଟାଡିୟମ୍। ତା ଛଡ଼ା ଆମେ ଏଠି କୋଭିଡ଼୍ର ମଧ୍ୟ ରିଭ୍ୟୁ କରାଗଲା, ଯେଉଁ ସମ୍ଭାବ୍ୟ ଥାର୍ଡ଼ ୱେଭ୍ ପାଇଁ ଯାହା ଯାହା ପ୍ରିକସନ୍ ଆରେଞ୍ଜମେଣ୍ଟ ନିଆହୋଇଛି, ଏବଂ ଏୟାରପୋର୍ଟର ଏକ୍ସପାନ୍ସନ୍ କାମ ମଧ୍ୟ ଚାଲିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ତାକୁ କରାହେଉଛି ଏବଂ ମେ ମାସ ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଏୟାରପୋର୍ଟର ଏକ୍ସପାନ୍ସନ୍ ଏବଂ ଟର୍ମିନାଲ୍ ବିଲ୍ଡିଂ ଇତ୍ୟାଦି ସବୁ କମ୍ପ୍ଲିଟ୍ କରିବା ପାଇଁ ଡେଡ୍ଲାଇନ୍ ଫିକ୍ସ କରାହୋଇଛି। ସ୍ମାର୍ଟ ସିଟିର ବହୁତ ଗୁଡ଼ିଏ କାମ ବର୍ତ୍ତମାନ ଚାଲିଛି, ରୋଡ଼୍ ସାଇଡ଼୍ର ପେଭମେଣ୍ଟ ଡେଭଲପମେଣ୍ଟ, ବହୁତ ଗୁଡ଼ିଏ ପାର୍କ, ବହୁତ ବଡ଼ ବଡ଼ ପାର୍କ, ରୋଡ଼୍ ୱାଇଡ଼ନିଂ, ଲାଇଟିଂ ଇତ୍ୟାଦି ଅନେକ ଗୁଡ଼ିଏ କାମ ଚାଲିଛି। ସବୁ କାମ ଗୁଡ଼ା ହକି ୱାର୍ଲଡ଼ କପ୍କୁ ଆଖି ଆଗରେ ରଖିକି ଚେଷ୍ଟା କରାହେଉଛି। ଆମେ ଆଶା କରୁଛୁ ଆସନ୍ତା କିଛି ମାସ ଭିତରେ ରାଉରକେଲାର ଯେତେ ଡେଭଲପମେଣ୍ଟ ପ୍ରୋଜେକ୍ଟ ଚାଲିଛି ବର୍ତ୍ତମାନ ସେସବୁ ଟାଇମଲି କମ୍ପ୍ଲିଟ୍ ହେବ, ଏବଂ ରେଗୁଲାରଲି ଚିଫ୍ ମିନିଷ୍ଟରଙ୍କ ଅଫିସ୍ ତରଫରୁ ଏବଂ ଆମେ ସମସ୍ତେ ତାକୁ ରେଗୁଲାରଲି ମନିଟର କରୁଛୁ।